ସରକାର ଲୋକମାନଙ୍କ ଠାରୁ କଞ୍ଚା କେନ୍ଦୁପତ୍ର ସଂଗ୍ରହ କରୁଛନ୍ତି। 22ଟି ପତ୍ରର ଗୋଟିଏ ବିଡ଼ାକୁ 1 ଟଙ୍କା ହିସାବରେ କ୍ରୟ କରୁଛନ୍ତି। ଅଦିନିଆ ଝଡ଼ ଓ ପବନ କେନ୍ଦୁପତ୍ର ସଂଗ୍ରହକାରୀଙ୍କୁ ସମସ୍ୟାରେ ପକାଇଛି। ଦିନ ତମାମ କଷ୍ଟ କରି କେନ୍ଦୁପତ୍ର ତୋଳି ସଂଗ୍ରହ କରିଥିବା ବେଳେ ଏହାକୁ ଶୁଖାଇବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନଥିବା ହେତୁ ଟିକିଏ ପବନରେ ହଜାର ହଜାର ଟଙ୍କାର କେନ୍ଦୁପତ୍ର ଉଡ଼ି ଯାଉଛି, ଯାହାଦ୍ୱାରା ଅନେକ ଟଙ୍କାର କ୍ଷତି ସହିବାକୁ ପଡ଼ୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ସରକାର ଏହି କ୍ଷତିରୁ ବଞ୍ଚିତ ହୋଇପାରିବେ।